ଓଡ଼ିଆ ଗପ ପ୍ରକୃତ ବନ୍ଧୁ। ଚିକୁ ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପାଠ ପଢୁଥିଲା। ଚିକୁ ସବୁଦିନ ସ୍କୁଲ ଯାଉଥିଲା। ଚିକୁର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ଯେମିତିକି ସୋନୁ, ମନୁ, ଚିକି ଆଉ ରୂପା। କିନ୍ତୁ ଏମାନଙ୍କ ମଧ୍ୟରୁ ସୋନୁ ଚିକୁର ବେଷ୍ଟ ଫ୍ରେଣ୍ଡ ଥିଲା। ଥରେ ଚିକୁର ଦେହ ଭୀଷଣ ଖରାପ ହେଲା। ସେ ବିଛଣାରେ ପଡି ରହିଲା। ତାର ସ୍କୁଲ ଯିବା ମଧ୍ୟ ବନ୍ଦ ହେଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ଚିକୁର ଦେହ ଜମା ସୁସ୍ଥ ହେଲାନି। ଧୀରେ ଧୀରେ ସେ ଚୁପଚାପ ହେଇଗଲା। ତା ମନ ଜମା ଭଲ ରହିଲାନି। ଏମିତି କିଛି ଦିନ ବିତିଗଲା। ତାର ପାଠ ପଢାରେ ବି ଜମା ମନ ଲାଗିଲାନି। ଦିନେ ଚିକୁ ତାଙ୍କ ଘର ଝରକା ଦେଇ ରାସ୍ତାକୁ ଚାହିଁଥିଲା। ହଠାତ୍ ସେ ଦେଖିଲା ଗୋଟେ ମାଙ୍କଡ ସାଇକେଲ ଚଲେଇ ଯାଉଛି। ଏହା ଦେଖି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ପୁଣି ସେ ଝରକା ପାଖରେ ଠିଆ ହେଇ ରାସ୍ତାକୁ ଚାହିଁଥିଲା। ଦେଖିଲା ଠେକୁଆଟିଏ ସାଇକେଲ ଚଲେଇ ରାସ୍ତାରେ ଯାଉଛି। ସେ କୌତୂହଳରେ ଘର ବାହାରକୁ ଆସିଲା। ଠେକୁଆଟି ତାକୁ କା କା କରି ପଳେଇଲା। ଏମିତି କିଛି ଦିନ ପରେ ସେ ଭାଲୁ, ହରିଣ, ବାଘ ଏମିତି କେତେ ପଶୁଙ୍କୁ ସାଇକେଲରେ ଯିବାର ଦେଖିଲା। ଚିକୁ ଏଥର ଖୁସି ଖୁସି ରହୁଥିଲା। ତାର ଦେହ ସୁସ୍ଥ ହେବାକୁ ଲାଗିଲା। ପାଠ ପଢାରେ ମଧ୍ୟ ମନ ଲାଗିଲା। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ଓ ସ୍କୁଲକୁ ଯିବା ଆରମ୍ଭ କଲା। ତାକୁ ଦେଖି ତାର ସାଙ୍ଗମାନେ ବହୁତ ଖୁସି ହେଇଗଲେ। ଚିକୁ ରାସ୍ତାରେ ଦେଖିଥିବା ମାଙ୍କଡ, ବାଘ, ଠେକୁଆ ସମସ୍ତଙ୍କ ବିଷୟରେ ତା ସାଙ୍ଗମାନଙ୍କୁ କହିଲା। ସେମାନଙ୍କୁ ଆଉ ଦେଖିପାରୁନଥିବାରୁ ମନ ଦୁଃଖ ବି କରୁଥିଲା। ଚିକୁର ମନ ଦୁଃଖ ଦେଖି ସୋନୁ